ଭେଣ୍ଡିକୁ ତ ଆମେ ବହୁତ ପ୍ରକାର ଆଇଟମ୍ କରିକି ଖାଏ, କିନ୍ତୁ ଆଜି ବନେଇବା ଗୋଟା ଭେଣ୍ଡିର ଭଜା। ତ ଗୋଟା ଭେଣ୍ଡି ପାଇଁ ମୁଁ ଏଠି ନେଇଛି 8ଟା ଭେଣ୍ଡି ନେଇଛି। 8ଟା ଭେଣ୍ଡିକୁ ମୁଁ ଆକୁ ଭଲ ଭାବରେ ଧୋଇକି ରଖିଦେଇଛି। ଧୋଇକି ରଖିଲା ପରେ ଆକୁ ମୁଁ ଭଲ ଭାବରେ କାଟିବି। କାଟିବି ମାନେ ମୁଁ ତା'ର ମୁଣ୍ଡଟା ପୁରା କାଟିବିନି, ତା'ର ଯେଉଁ ଭୁଣ୍ଡି ଅଛି ସେ ଭୁଣ୍ଡିଟା ହିଁ କେବଳ କାଟିବି। ତା ସହିତ ମୁଁ ନେଇଛି ରସୁଣ ନେଇଛି ଆଉ କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କା ଆପଣ ରାଗ ଯେତିକି ଦରକାର ସେଇ ହିସାବରେ ନେଇପାରିବେ। ତ ଦେଖନ୍ତୁ, ଏମିତି ଆପଣ ଭେଣ୍ଡିକୁ କାଟିବେ, ମଝିରୁ ଖାଲି ଏମିତି ଗୋଟେ କଟ୍ ଲଗାଇଦେବେ। ତ ମଝିରୁ କଟ୍ ଲଗାଇଲେ କ'ଣ ହେବ ନା, ଏଇ ଭିତରେ ଆମେ ତା'ର ସବୁ ଫିଲିଂ କରିବା, ମସଲାଟା ଯାହା ସବୁ ନେବା, ତ ଆମେ ଏଇଟାକୁ ଫିଲିଂ କରିବା। ତ ଏବେ ଏମିତି ମୁଁ ଯାହା ଆଉ ଭେଣ୍ଡି ନେଇଛି, ମୁଁ ସବୁତକ ଭେଣ୍ଡିକୁ କାଟିଦେବି। ତାପରେ ମୁଁ ଏଠି ନେଇ ନେଇଛି ସେଇ ଯେଉଁ ରସୁଣ ଏବଂ କଞ୍ଚା ଲଙ୍କା ରଖିଥିଲି, ତାକୁ ଭଲ ଭାବରେ ଛେଚିକିରି ତାକୁ ଗୋଟେ ପ୍ରସ୍ତୁତ କରିଦେଇଛି, ତା'ର ଗୋଟେ ଗୁଣ୍ଡ ପ୍ରସ୍ତୁତ କରିଦେଇଛି, ଛେଚା ମସଲା ପ୍ରସ୍ତୁତ କରିଦେଇଛି। ତ ସେଇଟା ମୁଁ ନେଇଯାଇଛି। ତା ସହିତ ମୁଁ ନେବି ଏଠି ଧନିଆ ଗୁଣ୍ଡା। ଧନିଆ ଗୁଣ୍ଡା ମୁଁ ଏଠି 2 ଚାମଚ ଧନିଆ ଗୁଣ୍ଡା ନେବି। ତା ସହିତ ମୁଁ ନେବି ଚାଟ୍ ମସଲା ନେବି। ଚାଟ୍ ମସଲା ମୁଁ 1 ଟେବୁଲ୍ ସ୍ପୁନ୍ ନେବି। ଆପଣ ଚାଟ୍ ମସଲା ବଦଳରେ ବି ଲେମ୍ବୁ ନେଇପାରିବେ। ଯଦି ଚାଟ୍ ମସଲା ନ ନେଉଛନ୍ତି, ତାହେଲେ ଆପଣ ଲେମ୍ବୁ ନେଇପାରିବେ, କିଛି ଅସୁବିଧା ନାହିଁ, ତା ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ତା ସହିତ ମୁଁ ନେବି red chilli powder. Red chilli powder ଟିକେ କଲର୍ ଆସିଲେ ଆମକୁ ବହୁତ ଭଲ ଲାଗିବ ନା, ତ ମୁଁ ସେଥିପାଇଁ ନେଇଛି ରେଡ଼୍ ଚିଲି ପାଉଡ଼ର ତିଖାଲାଲର। ତ ତା ସହିତ ମୁଁ ପକାଇଦେବି ହଳଦୀ ଗୁଣ୍ଡା, ଆଉ ତା ସହିତ ମୁଁ ପକାଇବି ଲୁଣ। ସ୍ୱାଦ ଅନୁସାରେ ଆମେ ଯେତିକି ଦରକାର କରିବା, ତ ସେଇ ହିସାବରେ ଆମ ଟେଷ୍ଟ ହିସାବରେ ଆମେ ଲୁଣକୁ ନେବା। ତ ଏବେ ମୁଁ କ'ଣ କରିବି, ସବୁକୁ ଭଲ ଭାବରେ ଗୋଳେଇ ଦେବି। ଟିକିଏ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବି। ଦେଖନ୍ତୁ, ମୋର ଏବେ ପାଣି ଦେଇକି ସେ ଘୋଳଟା ବହୁତ ଭଲ ଭାବରେ ରେଡ଼ି ହେଇଗଲାଣି। ଏବେ ମୁଁ କ'ଣ କରିବି ନା, ସେଇ ଯେଉଁ ଭେଣ୍ଡିକୁ ମୁଁ କାଟିକି ରଖିଥିଲି, ଏବେ ପୁରା ମସଲା ମୁଁ ଭରି କରିକି ଦେଇଦେବି। ତ ଦେଖନ୍ତୁ, ମୁଁ ଏଠି ସବୁତକ ଭେଣ୍ଡିରେ ମସଲା ପୁରା ଭରି ଭରିକି ଦେଇଦେଇଛି। ଦେଖନ୍ତୁ, ପୁରା ଫୁଲ୍ କରିକି ଦେଇଛି ମସଲାରେ, ମୁଁ ପୁରା କିଛି ବି କମି କରିନି। ଦେଖନ୍ତୁ, ପୁରା ଭଲସେ ଫିଲ୍ କରିଦେଇଛି। ଶୁଣନ୍ତୁ, ଆଉ ଗୋଟେ ଜିନିଷ ହେଲା, ଯଦି ଆପଣ ଚାହିଁବେ ମଞ୍ଜିକୁ ବି ସ୍କିପ୍ କରିପାରିବେ, ମଞ୍ଜିଟାକୁ ବି ଆପଣ କାଢ଼ି ଦେଇପାରିବେ, କିଛି ଅସୁବିଧା ନାହିଁ। ଏବେ ଚାଲନ୍ତୁ ଆମେ ଫ୍ରାଏ କରିବା। କଞ୍ଚାରେ ତ ଦେଖୁଛନ୍ତି କେତେ ଡେଲିସିୟସ୍ ଦେଖାଯାଉଛି, ଭାଜିଲା ପରେ ତ ବହୁତ ବଢ଼ିଆ ହିଁ ଲାଗିବ, ଆଉ ଟେଷ୍ଟ ତ ବହୁତ ପୁରା ଅନୋଖା। ତ ଏବେ ମୁଁ ତାୱା ନେଇଯାଇଛି। ତାୱାଟା ଗରମ ହେଲା ପରେ ତା ଦେହରେ ନେଇଯାଇଛି ସୋରିଷ ତେଲ। ସୋରିଷ ତେଲରେ ଫ୍ରାଏ କରନ୍ତୁ, ଟେଷ୍ଟ ବଢ଼ିଆ ଆସିବ। ତାକୁ ମୁଁ ଭଲ ଭାବରେ ସ୍ପ୍ରେଡ଼୍ କରିଦେଉଛି। ତାପରେ ମୁଁ ଏବେ ତା ଦେହରେ ଭେଣ୍ଡିକୁ ଗୋଟି ଗୋଟିକି ତା ଦେହରେ ପକାଇ ନେବି। ଆଉ ଗୋଟେ ଜିନିଷ ହେଲା, ଭେଣ୍ଡିକୁ ଯେଉଁ ପଟ କଟ୍ ଲଗାଇ ମସଲା ଦେଇଛନ୍ତି, ସେ ପଟେ କେବେ ବି ଫାଷ୍ଟ ଟାଇମ୍ ଫାଷ୍ଟ ଯେବେ ତାୱା ଉପରେ ରଖିବେ, ସେଇ ପଟଟା ଦେଇକି କେବେ ଫ୍ରାଏ କରିବେନି। ତା'ର ଅପୋଜିଟ୍ ସାଇଡ଼୍ଟା ଦେଇକି ଫ୍ରାଏ କରିବେ, କାରଣ ସାଙ୍ଗେ ସାଙ୍ଗେ ମସଲାଟା ଦେଲେ ସେ ସବୁ ବାହାରିଯିବ ବାହାରକୁ। ତ ତା'ର ଅପୋଜିଟ୍ ସାଇଡ଼୍ରେ ଦେଲେ ଟିକେ ସେଟ୍ ହେଇଯିବ ମସଲାଟା, ତ ଓଲଟ ପାଲଟ କଲାବେଳେ ଆଉ କିଛି ପ୍ରୋବ୍ଲେମ୍ ହେବନି। ଏବେ ଦେଖନ୍ତୁ, ମୁଁ ସବୁ ଭେଣ୍ଡିକୁ ସାଇଜ୍ କରିକି ପୁରା ମୁଣ୍ଡଠୁ ଅଗ ଯାଏଁ ସବୁ ପୁରା ଭଲ ଭାବରେ ଫ୍ରାଏ ହେବା ପାଇଁ ରଖିଦେଲି। ଆଉ ଏବେ ମୁଁ ତାକୁ ପ୍ଲେଟ୍ ଘୋଡ଼େଇ ଦେବି। ପ୍ଲେଟ୍ ଘୋଡ଼େଇକି ମୁଁ 2ରୁ 3 ମିନିଟ୍ ତାକୁ ଛାଡ଼ିଦେବି। ସେ ତା ଭେଣ୍ଡିଟା ତା ଦେହରେ ସିଝି ଯାଇଥିବ, ତା ସହିତ ମସଲାଟା ବି ସିଝି ଯାଇଥିବ, ଆଉ ସେ ଟିକେ କ୍ରିସ୍ପି ଟାଇପ୍ର ହେଇଯାଇଥିବ। ଏଟାକୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ଲୋ ଫ୍ଲେମ୍ରେ କରିବେନି, କାରଣ ଟିକେ କ୍ରିସ୍ପି ରହିବ। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ କେତେ ବଢ଼ିଆ ସେ ସେକି ହେଇଯାଇଛି। ଏବେ ମୁଁ ଅପୋଜିଟ୍ ସାଇଡ଼୍କୁ ତାକୁ ଲେଉଟି ଦେଇଛି। ତ ଏବେ ମୋର ବୋଥ୍ ସାଇଡ଼୍ ହେଇଗଲାଣି। ଏବେ ମୋର ଭେଣ୍ଡି ଭଜା ଅଲରେଡ଼ି ପୁରା ରେଡ଼ି ହେଇଗଲାଣି, ଆଉ ପୁରା ଭଲ ଭାବରେ ସେକି ବି ହେଇଯାଇଛି, ସିଝି ବି ଯାଇଛି। ତ ଏବେ ଆଉ ଡେରି କରିବା କାହିଁକି, ଚାଲନ୍ତୁ ତା'ର ମଜା ଉଠେଇବା। ତ ପଖାଳ ସାଙ୍ଗକୁ ଭେଣ୍ଡି ଭଜା, ତା ସାଙ୍ଗକୁ ମିକ୍ସଚର୍ ଆଉ ଆଚାର ଟିକେ, ତା'ର ମଜା ସବୁଠୁ ଅଲଗା। ଆଉ ଆମ ଓଡ଼ିଆମାନଙ୍କର ତ ପଖାଳ ସବୁଠୁ ଫେଭରାଇଟ୍, ତା ସାଙ୍ଗରେ ଭେଣ୍ଡି ଭଜା।